ନମସ୍କାର, ଜୟ ଜଗନ୍ନାଥ। Welcome and welcome back to this channel, Gugu Lifestyle and Cooking। ସକାଳୁ ସକାଳୁ ତ ଭିଡ଼ିଓଟା ଷ୍ଟାର୍ଟ କରିଛି। ତା ଛଡ଼ା ଆଜି ଆମକୁ ଗୋଟେ ବର୍ଥଡେ ଫଙ୍କସନ୍ରେ ଯିବାର ଅଛି। ସେଥିପାଇଁ ବାବୁ ଏବେ ଫେରି ନାହାନ୍ତି। ଫେରିଲା ପରେ ଆମେ ବାହାରିକିରି ଯିବୁ। ଆଉ ମୁଁ କହିବି ପାରୁନି ମୁଁ ସେଠି ଭିଡ଼ିଓ ବନେଇ ପାରିବି କି ନାହିଁ, କାରଣ ମୁଁ ଏତେ ପବ୍ଲିକ୍ ଜାଗାରେ ଭିଡ଼ିଓ ବନେଇବା ପାଇଁ ମାନେ ମୋତେ ଭଲ ଲାଗେନି। ମୁଁ କେବେ ପବ୍ଲିକ୍ ପ୍ଲେସ୍ରେ ଭିଡ଼ିଓ ବନେଇ ପାରିବି କି ନାହିଁ ମୁଁ ଜାଣିନି, କାରଣ ମୁଁ ସେଠି ଏତେ ସୁଇଟେବୁଲ୍ ହେବିନି ଭିଡ଼ିଓ ବନେଇବାରେ। ତ ଯଦି ବି କିଛି ଛୋଟ ଛୋଟ କ୍ଲିପ୍ସ ନେଇଥିବି, ତାହେଲେ ନିଶ୍ଚିତରେ ଆପଣମାନଙ୍କୁ ସେୟାର କରିବି। ତ ପତିବାବୁ ଆସିଲେ ଆମେ ରେଡ଼ି। ରେଡ଼ି ହେବା ପାଇଁ ମୁଁ ଆଜି ଏଇ ଶାଢ଼ୀଟା ପିନ୍ଧିବି। ମୋତେ ଏଇ ଶାଢ଼ୀଟା ବହୁତ ହି ଭଲ ଲାଗେ। ଏଇ ଶାଢ଼ୀଟା ମୋତେ ଜଣେ ଗିଫ୍ଟ କରିଥିଲେ, କିନ୍ତୁ ଏଇଟା ମୋତେ ବହୁତ ହି ଭଲ ଲାଗେ ଆର ପ୍ରିଣ୍ଟଟା। ଅବଶ୍ୟ ଏଇଟା ଟିକେ ଓଲ୍ଡ ଭର୍ସନର ହେଇଗଲାଣି, ତଥାପି ବି ଏଇଟା ପିନ୍ଧିବା ପାଇଁ ବହୁତ ହି ସ୍ମୁଥ୍ ଲାଗେ। ଆଉ ଆର ବ୍ଲାଉଜ୍ର ଫିଟିଂଟା ବି ମୋତେ ବହୁତ ହି ବଢ଼ିଆ ଲାଗେ। ଆପଣମାନେ ଦେଖିପାରୁଥିବେ, ଆର ଡିଜାଇନଟା ବି। ଆକ୍ଚୁଆଲି ମୁଁ ଏମିତି ଡିଜାଇନ୍ କହିନଥିଲି, କିନ୍ତୁ ସେ ଏମିତି ଡିଜାଇନ୍ ବନେଇଥିଲେ, ଯେଉଁଟାକି ମୋତେ ବହୁତ ହି ପସନ୍ଦ ଆସିଲା। ତ ଫାଇନାଲି ମୁଁ ଏବେ ରେଡ଼ି ହୋଇଯାଇଛି। ମୁଁ କିଛି ବି ମେକଅପ୍ ନିଏନି। ମୁଁ ସବୁବେଳେ ଗୋଟେ ମଇଶ୍ଚରାଇଜିଂ କ୍ରିମ୍ ସହିତ ପାଉଡ଼ରରେ ହିଁ ମୋର ମେକଅପ୍ କମ୍ପ୍ଲିଟ୍ ହେଇଯାଏ। ଆକ୍ଚୁଆଲି ମୋତେ ମେକଅପ୍ ଲୁକ୍ ଅପେକ୍ଷା ନ୍ୟାଚୁରାଲ୍ ଲୁକ୍ରେ ବହୁତ ହି ଭଲ ଲାଗେ। ବାକି ମୋ ନାକରେ ଗୋଟେ ଏତେ ବଡ଼ ଜିନିଷଟେ ଉଠିଯାଇଛି ଯେ ସେଇଟା ମୋତେ ବହୁତ ପୀଡ଼ା ଦେଉଥିଲା। ତ ମୁଁ ଆସିଲେ କଥା ହେବା। ଟାଇମ୍ ହେଇଯାଇଛି ରାତି 8ଟା। ଯେମିତିକି ମୁଁ କହିଥିଲି, ମୁଁ ଯାଇଥିଲି ଗୋଟେ ବର୍ଥଡେ ଫଙ୍କସନ୍ରେ ଆଉ ସେଠି ମୁଁ ନିଜକୁ କମ୍ଫର୍ଟେବଲ୍ ଫିଲ୍ କଲିନି ଏମିତି ଭିଡ଼ିଓ ବନେଇବା ପାଇଁ, କାରଣ ପବ୍ଲିକାଲି ଭିଡ଼ିଓ ବନେଇବାର ଅଭ୍ୟାସ ତ ମୋର ହେଇନି। ଯେହେତୁ ମୁଁ ଏବେ ନୂଆ ନୂଆ ଷ୍ଟାର୍ଟ କରୁଛି, ମୁଁ ବି ସେତିକି ନିଜକୁ କମ୍ଫର୍ଟେବଲ୍ କରିପାରୁନି ଯେ ଯାଇକି ପବ୍ଲିକ୍ ପ୍ଲେସ୍ରେ କିଛି ଭିଡ଼ିଓ ବନେଇବା ପାଇଁ। ତ ସେଥିପାଇଁ ମୁଁ ସେଠି କିଛି ବି ଭିଡ଼ିଓ ବନେଇ ନଥିଲି। ତ ଏବେ ଆସି ମୁଁ ଘରେ ଭିଡ଼ିଓଟା ଷ୍ଟାର୍ଟ କରୁଥିଲି। ଅବଶ୍ୟ ମୁଁ ଆସିଲିଣି, ସେ ପ୍ରାୟ 4:30 ବେଳକୁ ପଳେଇ ଆସିଥିଲି। ଯେମିତି ଗୁଗୁ ଶୋଇପଡ଼ିଥିଲା ଆଉ ମୋତେ ବି ଟିକେ ଭଲ ଲାଗୁନଥିଲା, ତ ମୁଁ ଭିଡ଼ିଓ ଷ୍ଟାର୍ଟ କରିନଥିଲି। ଆଜି ଭାବୁଥିଲି ଚିଲି, ହଁ, ଚିଲି କୋବି ବନେଇବି ବୋଲି ଭାବୁଥିଲି, କିନ୍ତୁ ହଜବେଣ୍ଡ ମୋତେ କହିଲେ ଯେ କେବଳ ଗୁଗୁ ପାଇଁ ଆଜି ରୋଷେଇ କରିଦିଅ, ଆମ ପାଇଁ ମୁଁ ବାହାରୁ କିଣିକି ନେଇଯିବି ଖାଇବା ପାଇଁ। ତ ସେଥିପାଇଁ ଭାବିଲି ଆଉ ଚିଲି କୋବି କ'ଣ ବନେଇବି, ତାକୁ ତ ଗୁଗୁ ପାଇଁ ରୁଟିକୁ ସନ୍ତୁଳା ବନେଇଦେବି ଆଉ ଆମ ପାଇଁ ହଜବେଣ୍ଡ କ'ଣ ଆଣୁଛନ୍ତି ଦେଖିବା ରାତିରେ। ଆଉ ତ ଚାଲନ୍ତୁ, ଏବେ ମୁଁ ଗୁଗୁ ପାଇଁ ଟିକେ ବନେଇଦେବି, ଦେଖିବା। ଆଉ କୋବି ଆଉ ଆଳୁ ଆଉ ଅମୃତଭଣ୍ଡା ଏଇଟା କାଟିକି ନେଇଯାଇଛି। କୋବି ଟିକେ ବଡ଼ ବଡ଼ ଖଣ୍ଡ କରି କାଟିଛି, ଯେହେତୁ ମୁଁ ଆକୁ ପ୍ରେସର କୁକରରେ ସିଝେଇବି। କୋବି ଗୁଡ଼ା ପୁରା ନହେଲେ ବୋହିଯିବ ଆଉ ଗୁଗୁ ଖାଇଲା ବେଳେ ମୋତେ ଖାଲି ଖୋଜି କହିବ ଯେ ମାମା, କୋବି ଦେ, କୋବି ଦେ। ଆଉ କୋବି ଏମିତି ଟିକେ ବଡ଼ ବଡ଼ ଖଣ୍ଡ କରି କାଟିଲେ ସେଇଟା ପୁରା ବୋହିଯିବନି, ଏମିତି ଟିକେ ଗୋଟା ଗୋଟା ରହିବ। ତ ଆକୁ ଏବେ ପ୍ରେସର କୁକରରେ ଦେଇ ସିଝେଇଦେବା। ତ ଫାଇନାଲି ଏବେ ଗୁଗୁର ରୁଟି ସନ୍ତୁଳା ରେଡ଼ି ଆଉ ଗୁଗୁ ବି ରେଡ଼ି ଖାଇବା ପାଇଁ। ଗୁଗୁ, ଆସ ଖାଇବ। ଗୁଗୁ, ଆସ ଖାଇବ। ବସ, ମୁଁ କୋଡ଼ରେ ବସିବ। ନିଅ, କେମିତି ଲାଗୁଛି ଖାଇକି କୁହ। ଗୋଟେ ତ ଶିଖିଛି ଆଉ। ମସ୍ତ ଲାଗୁଛି ବାବା। ହଉ, ଖାଇଦିଅ। କ'ଣ ଖାଉଛ ତମେ କହିଦେଲ, କ'ଣ ଖାଉଛ? ରୁଟି ଆଳୁ ଭଜା। ଏଇଟା ବା ସନ୍ତୁଳା। ଆଉ ଏଇଟା କ'ଣ? ଭଲ ଜିନିଷ ପଡ଼ିଛି। ହଉ, ଖାଅ। ତ ଆମ ପାଇଁ ହଜବେଣ୍ଡ ଆଣିଛନ୍ତି, ମାନେ ସିଏ ତ ଖାଇବେନି, ଯାହା ଖାଇବି ମୁଁ ଖାଇବି, କାରଣ ସିଏ ଗଲେ ଏଇଖିଣା ଫଙ୍କସନ୍ରେ, ଗୋଟେ ଯେଉଁ ଭୋଜି ଅଛି, ସେ ତାଙ୍କର ପଳେଇଲେ। ତ ସେଥିପାଇଁ ମୋର ଆସିଛି ବିରିୟାନୀ, ରୋଲ୍। ଏତେ ଆଣିଛନ୍ତି ଯେ ମୁଁ ମନା କରିଥିଲି ମୋ ପାଇଁ ଏତେ ଆଣିବେନି, କିନ୍ତୁ ସେ ଏତେ ଲେଖା ଆଣିଛନ୍ତି ଯେ ମୋତେ ଏକରେ ଏକୁଟିଆ ଖାଇବାକୁ ବିଲକୁଲ ବି ପସନ୍ଦ ନୁହଁ। ସିଏ ଖାଇଥିଲା, ହଁ, ଆମେ ଦୁଇ ଜଣ ମିଶିକିରି ଖାଇ ଦେଇଥାନ୍ତୁ, କିନ୍ତୁ ସିଏ ବି ଖାଇଲେନି। ଆଉ ଦେଖିଲା ବେଳକୁ ମଶା ଉଡ଼ୁଛନ୍ତି। ହଁ, ହଉ, ମୁଁ ଯାଉଛି, ରୁହ। ତ ସିଏ ତ ଖାଇବେନି, କିନ୍ତୁ ମୋ ପାଇଁ ଏତେ ଲେଖା ଆଣିଛନ୍ତି ଯେ ମୋତେ ବିଲକୁଲ ବି ଇଚ୍ଛା ହେଉନି। ଖାଇବି ଦେଖିବା। ଚିକେନ୍, ତା ସାଙ୍ଗରେ ପୁଣି ରୋଲ୍। ଖାଇବା ଦେଖିବା ଆଉ ଯେତିକି ଯାହା ଖାଇପାରୁଛି ମୁଁ। ଅଧା ପୁଣି, ସରି, ବିରିୟାନୀ ତା ସାଙ୍ଗରେ ରୋଲ୍, ମୁଁ ପୁଣି ଅଧା ବିରିୟାନୀ କାଢ଼ିକିରି ରଖିଦେଇଛି। ଆହୁରି ଏତିକ ରହିଲାଣି। ମିଶିକିରି ଖାଇଦେଲେ କ'ଣ, ଆମେ ଦୁଇ ଜଣ ମିଶିକି ଖାଇଲେ ପୁଳେ ଲେଖା ଖାଇଦେବୁ, ଏକୁଟିଆ ଖାଇପାରିବିନି। ଖାଇ ପିଇକି ରେଡ଼ି ହେଇକି ମଶାରୀ ଭିତରେ ଅଛି ସେ। ଏଇଖିଣା ଗୋଟେ ନନ୍ଦନକାନନର ଗୋଟେ ହେଉଛି ଜନ୍ତୁ। ଏଇ, ସେମିତି ନୁହଁ ଗଗି, ସେଗୁଡ଼ା ଭଲ ନୁହଁ ଗୁଗୁ, ସେମିତି କରନି। ବସ ସେଇଠି।